ନମସ୍କାର, ଲିପିସ୍ ଫୁଡ୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଖରାଦିନ ଚାଲିଛି, ଆଉ ଯିଏ ବାହାରକୁ ଯାଉଛି ଖୋଜୁଥିବ କାଳେ ମୋତେ ଗୋଟେ ଗ୍ଲାସ୍ ଲସି ମିଳିଯାଆନ୍ତା କି। ତ ଚାଲନ୍ତୁ, ଆମେ ସେଇ ରାବିଡ଼ି ଲସି ଆଜି ବନେଇବା। ଆଶା କରୁଛି ଏହି ଲସି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଲସି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ରାବିଡ଼ି ବନେଇବା। ମୁଁ ଏଇଠି ଗୋଟେ ତସଲାରେ 1 ଲିଟର ପ୍ୟାକେଟ୍ କ୍ଷୀର ଗରମ କରିଛି। ଯଦି ଆପଣଙ୍କୁ ଫୁଲ୍ ଫ୍ୟାଟ୍ କ୍ରିମ୍ କିମ୍ବା ଗାଈ କ୍ଷୀର ମିଳୁଛି, ତ ଆପଣ ସେଇଆକୁ ୟୁଜ୍ କରିବେ। ଦେଖନ୍ତୁ, ଏବେ ଉପରେ ଟିକେ ଟିକେ ସର ପଡ଼ି ଆସିଲାଣି। ଏବେ ମୁଁ ସେଇ ସରକୁ ତସଲାର ସାଇଡ଼ରେ ଲଗେଇଦେବି। ବର୍ତ୍ତମାନ ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ଦେଖନ୍ତୁ, ଏବେ ଆଉ ଥରେ ସର ଆସିଲାଣି। ମୁଁ ପୁଣି ତସଲାର ସାଇଡ଼ରେ ସରକୁ ଲଗେଇଦେବି। ସେଇଭଳି ପ୍ରୋସେସ୍ରେ ମୁଁ ଏବେ କ୍ଷୀରକୁ ଫୁଟେଇ ଫୁଟେଇ ପୁରା 2 କପ୍ ହେଲା ଯାଏଁ କ୍ଷୀରକୁ ମାରିବି। ଦେଖନ୍ତୁ, ଏବେ ଆମର କ୍ଷୀର ପୁରା ମରି ମରି କମିଗଲାଣି, ପାଖାପାଖି 2 କପ୍ ହେଇଗଲାଣି। ଏବେ ମୁଁ 3 ବଡ଼ ଚାମଚ ଚିନି ଦେଇଛି, ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ଆଉ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଏବେ ଆମର ତସଲାରେ ଯେତିକି ସାଇଡ଼ରେ ସର ଲାଗିଛି, ସବୁକୁ କୋରି ଆଣିକି ଭଲସେ କ୍ଷୀର ସହିତ ମିକ୍ସ କରିଦେବି, ଆଉ 5 ମିନିଟ୍ ଯାଏଁ ଫୁଟେଇ ଦେବି। ଦେଖନ୍ତୁ, ଏବେ ଆମର କ୍ଷୀରର କ୍ୱାଣ୍ଟିଟି ପୁରା କମି କମିକି 1 କପ୍ ପାଖାପାଖି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଲସି ବନେଇବା। ମୁଁ ଏଇଠି 250 ଗ୍ରାମ ଫ୍ରେଶ୍ ଦହି ନେଇଛି, 100 ଗ୍ରାମ ଛେନା, 4 ବଡ଼ ଚାମଚ ଚିନି, 1 କପ୍ ରାବିଡ଼ି, କିଛି କୋରା ନଡ଼ିଆ ଆଉ କିଛି କିସମିସ୍, ଚେରି ଆଉ କାଜୁ ନେଇଛି। ଏବେ ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ସବୁ ଦହିକୁ ଦେଇଛି। ସେଇଥିରେ 2 ଚାମଚ ଚିନି, 1 ଚାମଚ ଛେନା ଆଉ 2ଟି ଆଇସ୍ କ୍ୟୁବ୍ ଦେଇକି ଦହିର ଗୋଟେ ମିଶ୍ରଣ ବନେଇଛି। ବର୍ତ୍ତମାନ ଲସି ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ଗ୍ଲାସ୍ରେ 4 ବଡ଼ ଚାମଚ ରାବିଡ଼ି ଦେଇଛି। ଯେହେତୁ ଏଇଟା ରାବିଡ଼ି ଲସି, ତ ସେଇଥିପାଇଁ ରାବିଡ଼ିର କ୍ୱାଣ୍ଟିଟି ଟିକେ ଅଧିକ ରହିବ ଆଉ ବହୁତ ହି ବହଳିଆ ହେବ। ଏବେ ମୁଁ ଦହିର ମିଶ୍ରଣକୁ ଦେଇକି 80% ଯାଏଁ ଗ୍ଲାସ୍କୁ ଫୁଲ୍ କରିବି। ଏବେ 2 ଚାମଚ ଛେନା, କିଛି କୋରା ନଡ଼ିଆ, 1 ଚାମଚ ବର୍ନଭିଟା, କିଛି କାଜୁ, ଚେରି ଆଉ କିସମିସ୍ ଦେଇଛି। ବର୍ତ୍ତମାନ ଆମର ରାବିଡ଼ି ଲସି ରେଡ଼ି ହେଇଯାଇଛି। ଆଶା କରୁଛି ଏ ରାବିଡ଼ି ଲସି ଆପଣଙ୍କୁ ଭଲ ଲାଗିଥିବ। ଘରେ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ। ରହୁଛି, ଧନ୍ୟବାଦ।